ମଝି ରାସ୍ତାରେ ଯୁବତୀକୁ କମେଣ୍ଟ ମରାକୁ ନେଇ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଯାହା ଘଟିଲା, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆଜ୍ଞା। ପୋଲିସ ଠିଆ ହେଇଥିଲେ, ହେଲେ ଲୋକମାନେ ସେଇ ପୋଲିସ ସାମ୍ନାରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ମାରି ଚାଲିଥିଲେ। ଏଠି ସେ ଯୁବକକୁ ଝିଅକୁ କମେଣ୍ଟ ମାରିଲା, ତାକୁ ସ୍ଥାନୀୟ ଲୋକେ ମାରିଲେ, ପିଟିଲେ, ଏସବୁ କଥା କହିବାକୁ ଆସିନି ଆଜ୍ଞା। ହେଲେ ଆମ ସିଷ୍ଟମ କ'ଣ ଏତେ ଦୁର୍ବଳ? ଆମ ପୋଲିସର କ'ଣ କିଛି ପାୱାର ନାହିଁ, ନା ଆମ ନ୍ୟାୟ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ତୁଟିଗଲାଣି? ଯଦି ଆପଣଙ୍କ ଉତ୍ତର ହଁ ହୁଏ, ତେବେ ଏଠି ପ୍ରଶ୍ନ, ଆମ ନ୍ୟାୟ ବ୍ୟବସ୍ଥା କ'ଣ ଜନସାଧାରଣଙ୍କୁ ନ୍ୟାୟ ଦେବାରେ ଏତେ ଅସମର୍ଥ? ଯଦି ପୋଲିସ ଉପସ୍ଥିତିରେ ଜଣେ ଯୁବକକୁ ପିଟି ପିଟି ମାରି ଦିଆଯାଉଛି, ତାହେଲେ ସ୍ପଷ୍ଟ ଜଣାପଡ଼ୁଛି, ପୋଲିସ ଉପରେ ଆଉ ଜନସାଧାରଣଙ୍କର ଯେମିତି ଭରସା ଉଠିଗଲାଣି। ଭାରତ ଭଳି ଦେଶରେ ଯେଉଁଠି ଆତଙ୍କବାଦୀମାନଙ୍କୁ ଜେଲରେ ରଖି ତାଙ୍କ ସିକ୍ୟୁରିଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପଛେ, ମାରିବାକୁ ନ୍ୟାୟପାଳିକାର ରାୟକୁ ଅପେକ୍ଷା କରାଯାଉଛି, ଦିଲ୍ଲୀ ଭଳି ରାଜରାସ୍ତାରେ ଚଳନ୍ତା ବସ୍ ଭିତରେ ଯୁବତୀ ସହିତ ଘୃଣ୍ୟ କାମ କଲା ପରେ ବି ଫାଶୀ ପାଇବାକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, ସେହି ଦେଶରେ ସାମାନ୍ୟ କମେଣ୍ଟ ମରାକୁ ନେଇ ଏମିତି ପିଟି ପିଟି ମାରିଦେବା, ସେ ପୁଣି ପୋଲିସ ଉପସ୍ଥିତିରେ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସେଇ ଯୁବକକୁ ଆମ୍ବୁଲାନ୍ସ ବଦଳରେ ଟ୍ରକରେ ମେଡ଼ିକାଲ ନିଆଯାଇଛି। ଆମ ସିଷ୍ଟମ, ଆମ ପୋଲିସ, ଆମ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଜ୍ଞା। ଏବେ ସେ ଯୁବତୀ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି, ସ୍ଥାନୀୟ ଲୋକଙ୍କୁ ଛାଡ଼ି ଦିଆଯାଉ, ତାଙ୍କର କିଛି ଭୁଲ ନାହିଁ, ସେମାନେ ନଥିଲେ ହୁଏତ ମୁଁ ଆଜି ବଞ୍ଚି ନଥାନ୍ତି। ମୋର ସେ ଭଉଣୀକୁ ଗୋଟେ ପ୍ରଶ୍ନ, ଯଦି ସେଇ ସ୍ଥାନୀୟ ଲୋକମାନେ ତାକୁ କାବୁ କରି ପୋଲିସ ହାତରେ ଦେଇଥାନ୍ତେ, ଆପଣ କ'ଣ ବଞ୍ଚି ପାରିନଥାନ୍ତେ କି? କ'ଣ ଆପଣଙ୍କୁ ବଞ୍ଚେଇବାକୁ ସେ ଯୁବକର ଜୀବନ ନେବାଟା ନିହାତି ଦରକାର ଥିଲା? ଇଏ ଭଉଣୀ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାହା ତ ସମୟ କହିବା ଆଜ୍ଞା। କିନ୍ତୁ ମୋ ବାଇଟ୍ ଭିତରକୁ ଯାଇ ଯାହା କମେଣ୍ଟ ପଢ଼ିଲି, ସମସ୍ତଙ୍କର ସେଇ ଗୋଟେ କମେଣ୍ଟ ଥିଲା, ଯୁବତୀ ଜଣକ ମିଛ କହୁଛନ୍ତି ଆଉ ତାଙ୍କ କଥା ବି କୁଆଡ଼େ ଏପଟ ସେପଟ ହେଉଛି। ଏକଥା ଆମର ନୁହେଁ ଆଜ୍ଞା, ସେଇ ବାଇଟ୍ରେ ସମସ୍ତେ କମେଣ୍ଟ ଦେଇଛନ୍ତି। ଏସବୁ ପରେ ବାଲିଅନ୍ତା ଥାନା ଅଞ୍ଚଳର ପୋଲିସ ଆଗରେ ଯାହା ଘଟିଲା, ତାହା ସତରେ କ'ଣ ଅଚାନକ ଘଟିଲା, ନା ଆଗରୁ ଯୋଜନା କରାଯାଇଥିଲା? ମୃତ ଯୁବକର ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟା କହୁଥିଲା ବେଳେ, ପୋଲିସ ଏବେ ତଦନ୍ତ କରି ସବୁ ସତ ବାହାରକୁ ଆଣିବ, ନା ନିଜ ଭାବମୂର୍ତ୍ତି ବଞ୍ଚେଇବାକୁ ତଦନ୍ତକୁ ବାଟବଣା କରିବ, ତାକୁ ନେଇ ଏବେ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ଆପଣମାନେ ନିଜେ କୁହନ୍ତୁ ଆଜ୍ଞା, ସତରେ କ'ଣ ଆଉ ପୋଲିସ ଉପରେ ଆମର ଭରସା ନାହିଁ? ସତରେ କ'ଣ ଆମ ନ୍ୟାୟ ବ୍ୟବସ୍ଥା ଦୁର୍ବଳ ହେଇଗଲାଣି? ସତରେ କ'ଣ ଆମ ସିଷ୍ଟମ ପଙ୍ଗୁ ହେଇଗଲାଣି, ଯେଉଁଥିପାଇଁ ଆଜି ଜଣେ ଯୁବକକୁ ଲୋକମାନେ ପୋଲିସ ସାମ୍ନାରେ ଅତି ନିର୍ମମ ଭାବେ ପିଟି ପିଟି ମାରିବାକୁ ବାଧ୍ୟ ହେଲେ? ଉତ୍ତର ଆପଣଙ୍କର ଆଜ୍ଞା। ସବୁ ପରେ ବି ଆଜି ବି କାହା ସହ କେବେ ଝଗଡ଼ା ହେଲେ କି ବିବାଦ ହେଲେ ଆମେ ଥାନାକୁ ଯାଉ ପୋଲିସ ଆମକୁ ନ୍ୟାୟ ଦେବା ଆଶାରେ। ଆମେ କହୁ, ତୁ ଯାହା କରୁଛୁ କର, ଆଇନର ହାତ ବହୁତ ଲମ୍ବା, ମୁଁ ତତେ କୋର୍ଟରେ ଦେଖିନେବି। ଇଏ ହେଉଛି ଆମ ଆଇନ, ଯେଉଁ ଆଇନ ଅଫଜଲ କଶ୍ୟପ ଭଳି ଆତଙ୍କବାଦୀକୁ ଫାଶୀ ଦେବାକୁ ରାତି ଅଧରେ ସୁପ୍ରିମକୋର୍ଟ ଖୋଲାଯାଇପାରେ, ସେଇ ଆଇନ ଦିଲ୍ଲୀର ରେପିଷ୍ଟକୁ ଫାଶୀ ଦେବାକୁ ବର୍ଷ ବର୍ଷ ବି ଲାଗିଯାଇଥିଲା। ଏଠି ନ୍ୟାୟ ମିଳିବା ଡେରି ହେଇପାରେ, ହେଲେ ମିଳିବାଟା ନିଶ୍ଚିତ ଆଜ୍ଞା। କେବେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ସବୁବେଳେ ଆଇନକୁ ସମ୍ମାନ ଦିଅନ୍ତୁ। ମୃତ ଯୁବକ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ଗତ ଏପ୍ରିଲ 25 ତାରିଖରୁ ନିଜ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। 2014ରୁ ଜିଆର୍ପି କନେଷ୍ଟବଳ ଭାବେ ଯୋଗ ଦେଇଥିଲେ ବି ସେ ବିଭିନ୍ନ ସମୟରେ କାର୍ଯ୍ୟରେ ଅନୁପସ୍ଥିତ ରହୁଥିଲେ। ସେ ଅନୁପସ୍ଥିତି ସମୟରେ କୁଆଡ଼େ କିଛି ଜିମ୍ କଥା ବୁଝୁଥିଲେ ବୋଲି କହିଛନ୍ତି ଜିଆର୍ପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ପରେ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ଉପସ୍ଥିତିରେ ନିଜେ ଡିଜିପି ୱାଇବି ଖୁରାନିଆ ଓ ଡିସିପି ଜଗମୋହନ ମୀନାଙ୍କ ତଦନ୍ତ ଆରମ୍ଭ ହୋଇଯାଇଛି। କେଉଁ କାରଣକୁ ନେଇ ବର୍ବରତାର ହତ୍ୟାକାଣ୍ଡ ଘଟିଛି, ତାର ଅନୁଧ୍ୟାନ କରୁଛନ୍ତି ନିଜେ ଡିଜିପି। ଜଣା ନାହିଁ, ତଦନ୍ତ ପରେ ସତ ସାମ୍ନାକୁ ଆସିବ କି ପୋଲିସ ଫାଇଲଟା ନାଲି ଫିତା ତଳେ ଚାପି ହେଇଯିବ, ତାହା ତ ସମୟ କହିବା ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।